ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁରର ଏକ ଘରୋଇ ଶିଳ୍ପାନୁଷ୍ଠାନ ଡାଇନାଫୋମ୍ସରେ ଘଟିଛି ବଡ଼ ଅଘଟଣ। ଚଳନ୍ତା ପ୍ରେସିଂ ରୋଲର ମେସିନରେ ଜଣେ ବୃଦ୍ଧ ଶ୍ରମିକଙ୍କ ହାତ କଟି ସେ ଅତି ଗୁରୁତର ହୋଇଛନ୍ତି। ତାଙ୍କୁ ପ୍ରଥମେ ରାଇରଙ୍ଗପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲେ ବି ଅବସ୍ଥା ଅଧିକ ସଙ୍କଟାପନ୍ନ ହେବାରୁ ପୁଣି ଭୁବନେଶ୍ୱର ବଡ଼ ଡାକ୍ତରଖାନାକୁ ରେଫର କରାଯାଇଛି। ଗୁରୁତର ହୋଇଥିବା ଶ୍ରମିକ ଜଣକ ରାଇରଙ୍ଗପୁର ବ୍ଲକ ବାଦଡ଼ା ଗ୍ରାମର 63 ବର୍ଷୀୟ ରଘୁନାଥ ମହାନ୍ତ। ଏହି ଅଘଟଣକୁ ନେଇ ଶ୍ରମିକ ସୁରକ୍ଷା ନିୟମ ଉପରେ ଉଠିଛି ବଡ଼ ପ୍ରଶ୍ନ। 63 ବର୍ଷରୁ ଅଧିକ ବୟସର ଶ୍ରମିକଙ୍କୁ ସରକାରଙ୍କ ନିୟମକୁ ଉଲ୍ଲଂଘନ କରି କିପରି ଡାଇନାଫୋମ୍ସ ତାଙ୍କୁ କାମରେ ଲଗାଇଥିଲେ, ତାକୁ ନେଇ ରାଇରଙ୍ଗପୁର ଶ୍ରମ ଅଧିକାରୀଙ୍କ କାର୍ଯ୍ୟ ଉପରେ ବି ଉଠିଛି ପ୍ରଶ୍ନ। ସୂଚନା ଅନୁଯାୟୀ, ରଘୁନାଥ ମହାନ୍ତ କମ୍ପାନୀ ଆରମ୍ଭରୁ ଉକ୍ତ କମ୍ପାନୀରେ କାର୍ଯ୍ୟ କରି ଆସୁଥିଲେ। ହେଲେ ତାଙ୍କ ବୟସ 60 ହୋଇଯିବା ପରେ କମ୍ପାନୀ ପକ୍ଷରୁ ସେ ଅବସର ଗ୍ରହଣ କରିଥିଲେ ମଧ୍ୟ ପୁଣି କମ୍ପାନୀ ତାଙ୍କୁ ଆଉ ଥରେ କାର୍ଯ୍ୟରେ ନିୟୋଜିତ କରିଥିଲା। ତେବେ ଆଜି କାମ କରୁଥିବା ସମୟରେ ବୃଦ୍ଧ ଶ୍ରମିକ ରଘୁନାଥ ମହାନ୍ତଙ୍କ ବାମ ହାତ କଟିଯାଇ ସେ ଅତି ଗୁରୁତର ହୋଇଛନ୍ତି। ଏପଟେ ରାଇରଙ୍ଗପୁର ଶ୍ରମ ଅଧିକାରୀଙ୍କ କାର୍ଯ୍ୟାଳୟଠାରୁ ମାତ୍ର 2 କିଲୋମିଟର ଦୂରରେ ଥିବା କମ୍ପାନୀରେ ଯଦି ଶ୍ରମିକ ନିୟମ ଉଲ୍ଲଂଘନ ହେଉଛି, ତାହେଲେ ସମ୍ପୂର୍ଣ୍ଣ ଉପଖଣ୍ଡରେ କ'ଣ ହେଉଥିବ ତାହା ବେଶ୍ ସ୍ପଷ୍ଟ ବାରି ହେଉଛି। ତେଣୁ ଉକ୍ତ ଅଘଟଣକୁ ନେଇ କମ୍ପାନୀ ଉପରେ ବିଭାଗ କ'ଣ ପଦକ୍ଷେପ ଗ୍ରହଣ କରୁଛି, ତାହା କେବଳ ଦେଖିବାକୁ ବାକି ରହିଲା। ରଘୁନାଥ ମହାନ୍ତ। କ'ଣ? ରଘୁନାଥ ମହାନ୍ତ। ବୟସ? ବୟସ 63 ପାଖାପାଖି ହେବ। 63 ବର୍ଷ। କେଉଁଠି କାମ କରୁଥିଲ? ଡାଇନାମୋ। କ'ଣ ଚଲାଉଥିଲ? ମେସିନ୍। ମେସିନ୍। କ'ଣ ହେଲା ମେସିନ୍ ଚଲାଉଥିଲା ବେଳେ? ମେସିନ୍ ଚଲାଉଥିଲା ବେଳେ ହାତ ଟାଣିଦେଲା, ମୁଁ ଜାଣିପାରିଲିନି ଆଉ। କଟିଗଲା ନାଇଁ? ଆଚ୍ଛା, ମୁଁ ଆପଣଙ୍କ ତ 60 ବର୍ଷ ରିଟାୟାର୍ଡ଼ ହେବା କଥା। ରିଟାୟାର୍ଡ଼ ହେଇଗଲି ବି କାହିଁ କାମ କରୁଛୁ। କେତେ ବର୍ଷ ହେଲା କାମ କରୁଛ? ହେଇଗଲା, କହିଲେ ତ 30-35 ବର୍ଷ ହେବ। ଆଚ୍ଛା, ଏଇନା ତ 60 ପରେ ଆପଣଙ୍କୁ PF, ESI ଏସବୁ ସୁବିଧା ମିଳେ? ହଁ। 60 ପରେ ବି? ହଁ, ଏଇଟା ସମସ୍ତେ ଅଛନ୍ତି, ପଇସା ଦେବ। ହୁଁ। हाँ जी बच्चा, क्या हुआ है? ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁରରୁ ସୁନୀଲ କୁମାର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।